ଆଜି ଆମେ ଭାଷା ସଂଗମ କାର୍ଯ୍ୟକ୍ରମର ମାଲାୟାଲମ ଭାଷା ବିଷୟରେ ଶିଖିବା। ଆମେ ତିନୋଟି ଭାଷା ଶିଖୁଛୁ କି ନାହିଁ? ଆଜିର ମାଲାୟାଲମ ଭାଷା, ମାଲାୟାଲମ ଭାଷାରେ ଆମେ କଥା କି ବିପଦ ଶିଖିବା। ମାଲାୟାଲମ ଭାଷା କିଏ ଜାଣିଛ ବୋଲେ ଜାଣିଛ ନା ତୁମେ? ନାଇଁ ତୁ ଜାଣିଛ କି ରେ? ଜାଣିଛ କି ଜାଣିଲ? ଟିକେ ଦେଖରେ ବାପା କେରଳ ଯାଇଥିଲେ, ମାଲାୟାଲମ ଶିଖି ଆସିଥିଲେ, ଆଉ ତା ପୁଅ ଶିଖିଥିଲେ ହେଲା। ଆମେ ମତେ ଦୀପଦ ବୁଝିଛେ, ମୁଁ ତାକୁ ପ୍ରଶ୍ନ କରିବି, ସେ ପଚାରେ, ସେ ଉତ୍ତର ଦେବା ହେଲା। ନମସ୍କାର, ନମସ୍କାର। କିଏ କହିବ? ତୁ କହିପାରିବୁ କି? ଡାଇଲଗ କହିପାରିବୁ ନା? ମୁଁ ପଚାରୁଛି ହେଲେ ତମମାନେ ସବୁ ଶୁଣ, ତାମିଲ ମାଲାୟାଲମ ଭାଷା କେମିତି କହିବ? ନମସ୍କାର, ନମସ୍କାର।